ଅଛି ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ ଆଶା କରୁଛି ସମସ୍ତେ ନ୍ୟୁ ଇୟର୍କୁ ବହୁତ ଭଲ ଭାବେ ଏନ୍ଜୟ କରିଥିବେ ଆଉ ଏଇ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଏ କରୋନା ମାନେ ଆମ ଇଣ୍ଡିଆକୁ ନ ଆସୁ ଆଉ ତ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ ଆଉ ଆଜି ଯେହେତୁ ନ୍ୟୁ ଇୟର୍ ଯେହେତୁ ଚାଲିଛି ଏଇ ଟୋଟାଲ୍ ଜାନୁଆରୀଟା ତ ନ୍ୟୁ ଇୟର୍ରେ ଆମର ସେଲିବ୍ରେସନ୍ ହେବ ତ ଯେହେତୁ ନ୍ୟୁ ଇୟର୍ ପାଇଁ ଆମର କିଛି ବି ହେଇନଥିଲା ପ୍ଲାନିଂ ତ କୁଆଡ଼େ ବି ତ ମୁଁ ବୁଲିବାକୁ ଯାଇନି ତ ଭାବିଲୁ ଆମେ ଟିକେ ଲଞ୍ଚ କରିଦେବୁ ତ ସେଥିପାଇଁ ଆମେ ଲଞ୍ଚ କରିବାକୁ ଆସିଥିଲୁ ଲଞ୍ଚ ବି ବହୁତ ଭଲ ଥିଲା ସମସ୍ତେ ବହୁତ ଖୁସି ହେଲେ ଖାଇକି ତ ଆମ ହୋଲ୍ ଫ୍ୟାମିଲି ଆମେ ଆସିଛୁ ହୋଲ୍ ଫ୍ୟାମିଲି ଟିକେ ଅନେଇ ଦିଅ ତ ଆମେ ସମସ୍ତେ ଖାଇକି ଏବେ ରିଟର୍ନ କରୁଛୁ ତ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ଏତିକି ମୋର ଜଗନ୍ନାଥଙ୍କ ପାଖରେ ଅନୁରୋଧ ତ ମୁଁ ଏବେ ରହୁଛି ବାଏ ବାଏ